ପ୍ରାଥମିକତାର ମନ୍ଦିରରେ ପୂଜାଙ୍କ ଭିତରୁ ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀର ଅଦ୍ୱିତୀୟ ସବୁଠାରୁ ଶ୍ରେଷ୍ଠ ଧର୍ମ ହେଉଛି ସନାତନ ଧର୍ମ। ସନାତନ ଧର୍ମକୁ ବ୍ୟାଖ୍ୟା କରିବାକୁ ଗଲେ ବୁଝା ଖ୍ରୀଷ୍ଟ ଧର୍ମର ସୃଷ୍ଟି ହେଇନଥିଲା। ଯେତେବେଳେ ଯୀଶୁ ଖ୍ରୀଷ୍ଟ ଆସିନାହାନ୍ତି ଧରାଧର୍ମକୁ ସେତେବେଳେ ତାଙ୍କ ଧର୍ମ ସୃଷ୍ଟି ହେଇନଥିଲା। ଯେତେବେଳେ ପ୍ରକୃତ ମହମ୍ମଦ ଆସିନାହାନ୍ତି ସେତେବେଳେ ମହମ୍ମଦିଆନ ଧର୍ମ ମଧ୍ୟ ଆରମ୍ଭ ହୋଇନଥିଲା। କୌଣସି ଧର୍ମ ଯେତେବେଳେ ନଥିଲା ମୂଳ ବା ମୌଳିକ ଧର୍ମ ଗୋଟିଏ ମାତ୍ର ଧର୍ମ ଥିଲା, ତାହା ହେଉଛି ସନାତନ ଧର୍ମ। ସେହି ସନାତନ ଧର୍ମ ବିଶ୍ୱ ଚେତନାର ମୂଳ ସ୍ରୋତ ବା ମୁଖ୍ୟ ଧର୍ମ ଥିଲା। ଏବଂ ସେହି ସନାତନ ଧର୍ମର ମୁଖପାତ୍ର ପ୍ରବକ୍ତା କୌଣସି ସାଧାରଣ ମନୁଷ୍ୟ ନଥିଲେ, ସ୍ୱୟଂ ଭଗବାନ ଥିଲେ। କାରଣ ଭଗବାନ ହେଉଛନ୍ତି ଯେ ଭଗବତ ଗୀତାରେ କୁହାଯାଇଛି, ସନାତନସ୍ତମ ପୁରୁଷ ମତମେ, ତୁମେ ହେଉଛ ନିଜେ ସନାତନ ପୁରୁଷ।